ଅଲ୍ ଅଫ୍ you. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଚ୍ଛା, ଆଗକୁ ରଜ, ସାବିତ୍ରୀ, ମାନେ ବହୁତ ବହୁତ ବଢ଼ିଆ ଫେଷ୍ଟିଭାଲ୍ ଆସୁଛି ସବୁ। ସୋ ମୋ ମୁଣ୍ଡରେ ଗୋଟେ ବହୁତ ଭଲ ଆଇଡ଼ିଆ ଆସିଲା। ମୋତେ ତ ସେମିତିରେ ମେକଅପ୍ ବିଷୟରେ କିଛି ବି ଜଣା ନାହିଁ। ଆଉ ସାବିତ୍ରୀରେ ବି ସେମିତି ମାନେ କ'ଣ ଗୃହିଣୀ ମାନେ ଏତେଟା ମାନେ ହେଭି ମେକଅପ୍ ନେଇନଥାନ୍ତି, ଲାଇଟ୍ ୱେଟ୍ର ମେକଅପ୍ ନେଇଥାନ୍ତି। ସୋ ମୁଁ ଭାବିଲି, ମୋତେ ତ ମେକଅପ୍ ଆସେନି, ମାନେ କ'ଣ ସମସ୍ତଙ୍କୁ ତ ସବୁ ଆସେନି। ଆଉ ମୁଁ ଭାବିଲି କି ମୋତେ ଯେତିକି ବି ମେକଅପ୍ ଜଣା ଅଛି, ସେଇଟା ମୁଁ ଗୋଟେ ସେୟାର କରିବି ଆଉ ଦେଖିବା ମୋର କେମିତି ଏକ୍ସପିରିଏନ୍ସ ରହୁଛି ମେକଅପ୍ ଭିଡ଼ିଓରେ। ସୋ ଭାବିଲି ଆଉ ସାବିତ୍ରୀ ପାଇଁ ବହୁତ ବହୁତ ଗୋଟେ ବଢ଼ିଆ ନର୍ମାଲ୍ ମେକଅପ୍ ଲୁକ୍, ପୁରା ଲାଇଟ୍ର ମେକଅପ୍ ଲୁକ୍, ମାନେ କିଛି ବି ମୁଁ ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିକି ମେକଅପ୍ ନେଇଛି। ଆପଣମାନେ କହିବେ କେମିତି ହେଇଛି, ଭଲ ହେଇଛି, ଖରାପ ହେଇଛି, ତା କହିବେ ତ ପଛରେ ଭିଡ଼ିଓ ଦେଖିଲା ପରେ। ଫାଷ୍ଟ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପୁରା ଫେସ୍ଟାକୁ ବହୁତ ବଢ଼ିଆ ସେ କ୍ଲିନ୍ କରି ନେଇଛି, ଦେଖନ୍ତୁ। ଏବେ ଆମେ ଟୋନର୍ ୟୁଜ୍ କରିବା। ଯେବେ ବି ଆମେ ମେକଅପ୍ ନିଅନ୍ତୁ, ମାନେ ପର୍ସନାଲି ମୋର ଭ୍ୟୁ, ମୁଁ ଫାଷ୍ଟ ଟୋନର୍ ହିଁ ଆପ୍ଲାଏ କରେ। ଟୋନର୍ ହିସାବରେ ମୁଁ ଡାବର ଗୁଲାବରୀ ୱାଟର୍ ୟୁଜ୍ କରୁଛି। ଆପଣ ଚାହିଁଲେ କଟନ୍ ସାହାଯ୍ୟରେ ବି ୟାକୁ ନେଇପାରିବେ, ବଟ୍ ମୁଁ ଏମିତି ଫିଙ୍ଗର ସାହାଯ୍ୟରେ ଏମିତି ମୁହଁରେ ତାକୁ ଆବଜର୍ବ କରି ନେଉଛି। ବହୁତ ହି ଇଜି ଟ୍ରିକ୍ସ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ମାନେ ବେସିକାଲି ଆମେ ସାବିତ୍ରୀ ମାନେ ମାନେ ସାବିତ୍ରୀ ପୂଜାରେ ଆମର ପୂଜା ଥାଏ, ଘର କାମ ଥାଏ, ଏମିତି ବେଶୀ କିଛି କାମ ଥାଏ ଯେଉଁଥିରେ ଆମେ ବେଶୀଟା ମେକଅପ୍ ନେଇପାରୁନା। ଦେଖନ୍ତୁ, ଏଇଟା ହେଲା ନିଭିଆର ମଇଶ୍ଚରାଇଜର୍। ଏବେ ମଇଶ୍ଚରାଇଜର୍ ଆପ୍ଲାଏ କରିବା ମୁହଁରେ। ଫାଷ୍ଟ ଟୋନର୍, ତାପରେ ମଇଶ୍ଚରାଇଜର୍ ଆପ୍ଲାଏ କରିବା। ହଁ, କହୁଥିଲି, ପୂଜାରେ ଆମେ ମାନେ ବେଶୀ ବିଜି ରହିଯାଉଥାଉ, ମାନେ ବେଶୀ ଏମିତି ମେକଅପ୍ ବି ନେଇପାରୁନୁ। ଏମିତି କୁଆଡ଼େ ବୁଲିବାକୁ ବି ଗଲେ ମାନେ ଏବେ କେହି ବି ସେମିତି ମାନେ ବେଶୀ ମାନେ ହାଇ ବାଲା ମେକଅପ୍ ନେଉନାହାନ୍ତି। ବେଶୀ ବାଲା ମେକଅପ୍ ସମସ୍ତେ, ଆଜିକାଲି ସମସ୍ତେ ନର୍ମାଲ୍ ହିଁ ପସନ୍ଦ କରୁଛନ୍ତି। ଆଉ ଯେତେ ବି ଆମେ ସ୍କିନ୍କୁ ନର୍ମାଲ୍ ରହିବା, ଯେତେ ବି ଆମେ ନର୍ମାଲ୍ ଗେଟଅପ୍ ନେବା, ଆଜିକାଲି ମାନେ ସମସ୍ତେ, ମୁଁ ବୋଲି ନୁହଁ, ସମସ୍ତେ ବହୁତ ନର୍ମାଲ୍ ରହିବା ପାଇଁ ହିଁ ପସନ୍ଦ କରୁଛନ୍ତି। ହେଭି ମେକଅପ୍ କେହି ବି ନେଉନାହାନ୍ତି। ତାପରେ ଏଇଟା ଆମେ କେଉଁ ପାର୍ଟିକି ଯାଉନି କି କିଛି ବି, ମାନେ ସେମିତି କିଛି ମାନେ ଅକେଜନ୍ ନାହିଁ ଯେଉଁଠିକି ଆମେ ହେଭି ମେକଅପ୍ କରି ଯାଇପାରିବା। ଘରେ ବାସ୍ ରହିବାର ଅଛି, ସାବିତ୍ରୀ ପୂଜା କରିବାର ଅଛି। ସୋ କେମିତି ସାବିତ୍ରୀ ପୂଜାଟାକୁ ସେ ସ୍ପେଶାଲ୍ କରିବା, ସେଇଥିପାଇଁ ଟିକେ ମେକଅପ୍ ହେବା ଦରକାର। ମୁଁ ଏଇଠି ପଣ୍ଡ୍ସର ବିବି କ୍ରିମ୍ ୟୁଜ୍ କରିଛି। ଆପଣ ଚାହିଁଲେ କିଛି ବି ଫାଉଣ୍ଡେସନ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି ପଣ୍ଡ୍ସର ବିବି କ୍ରିମ୍ ୟୁଜ୍ କରିଛି। ଫାଉଣ୍ଡେସନ୍ ମୁଁ ବି ବହୁତ ବହୁତ ଥର ଫାଉଣ୍ଡେସନ୍ ୟୁଜ୍ କରିଛି, ବଟ୍ ମୁଁ ଭାବିଲି ଯେହେତୁ ମୋତେ କିଛି ନର୍ମାଲ୍ ଲୁକ୍ ଦରକାର, ମୁଁ ସେଥିପାଇଁ ଏଇଠି ପଣ୍ଡ୍ସର ବିବି କ୍ରିମ୍ ନେଇଛି। ଯେହେତୁ କହିଛି ଏଇଟା ନର୍ମାଲ୍ ମେକଅପ୍ ଲୁକ୍, ମୁଁ ଏଇଠି କେଉଁଠି କନସିଲର୍ କି ପ୍ରାଇମର୍ କିଛି ବି ୟୁଜ୍ କରିନି। ବାସ୍ ମଇଶ୍ଚରାଇଜର୍ ଆପ୍ଲାଏ କଲି। ଏବେ ଡାଇରେକ୍ଟ କ୍ରିମ୍ ହିଁ ୟୁଜ୍ କରିବି, ପଣ୍ଡ୍ସର ବିବି କ୍ରିମ୍। ଆଉ ଏଇଟା ବହୁତ ହି ନର୍ମାଲ୍ ମେକଅପ୍ ଲୁକ୍ ଦେବ, ମାନେ ହେଭି ବାଲା ମେକଅପ୍ ଲୁକ୍ ମାନେ କେବେ ବି ଦେବନି। ମୁଁ ଏଇଥିରେ I shadow ବି ୟୁଜ୍ କରିନି। ଆପଣ ଚାହିଁଲେ କିଛି କିଛି ଆଡ଼୍ କରିକିରି ୟୁଜ୍ କରିପାରିବେ। ମୁଁ ଯେହେତୁ ମାନେ ମୁଁ ଯେମିତି ଗେଟଅପ୍ ନିଏ, ଯେମିତି ମାନେ ଡେଲି ଲାଇଫ୍ରେ ତ ମୁଁ ବିବି କ୍ରିମ୍ ୟୁଜ୍ କରେନି, ନର୍ମାଲ୍ କ୍ରିମ୍ ୟୁଜ୍ କରେ। କିନ୍ତୁ ମୁଁ ମେକଅପ୍ ଯେହେତୁ ନେଇଛି, ସେଇଥିପାଇଁ ବିବି କ୍ରିମ୍ ୟୁଜ୍ କରିଛି। ଆପଣମାନେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି ମେକଅପ୍ ଲୁକ୍ କ୍ରିଏଟ୍ କରୁଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ଆଉ ଟ୍ରାଏ ବି କରିବେ। ମୋତେ କମେଣ୍ଟ କରିବେ ଭଲ ଦିଶିଲା କି ଖରାପ ଦିଶିଲା। ଏମିତି କ୍ରିମ୍ କି ନେଇ ଡଟ୍ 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 କରି, ମାନେ ବହୁତ ଛୋଟ ଛୋଟ ଇଏରେ କରିକିନା ଫେସ୍ ସାରା ଏମିତି କରିବେ। ବେଶୀ ମାତ୍ରାରେ କ୍ରିମ୍ ଜମା ବି ନେବେନି, କାରଣ ଏଇଟା ବିବି କ୍ରିମ୍, ମାନେ ବେଶୀ ମାତ୍ରାରେ ନେଲେ ବହୁତ ମେସି ଲାଗିବ ମୁହଁ। ଆମେ ଯେହେତୁ ଆମର ଗୋଟେ ନର୍ମାଲ୍ ମେକଅପ୍ ଲୁକ୍ ଦରକାର, ଆମେ ଯେତିକି ମାନେ ଫେସ୍ରେ ଆମର ଦରକାର, ସେତିକି ଇଏ କରିବା। ଏବେ ୟାକୁ ଆମେ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ବ୍ଲେଣ୍ଡ କରିବା। ବିୟୁଟି ବ୍ଲେଣ୍ଡରରେ ବହୁତ ବଢ଼ିଆ ସେ ପୁରା ବ୍ଲେଣ୍ଡ ହୁଏ, ମାନେ ଜଣା ହିଁ ପଡ଼େନି ଆପଣମାନେ କେମିତି ନେଇଛନ୍ତି। ବହୁତ ଲାଇଟ୍ର ଦେଖାଯାଏ ମେକଅପ୍। ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ପାଣିରେ ତା'ର ଏକ୍ସଟ୍ରା ଯାହା ପାଣି ଥିଲା, ବିୟୁଟି ବ୍ଲେଣ୍ଡରକୁ ବୁଡ଼େଇକିନା ତା'ର ପାଣି ଏକ୍ସଟ୍ରା ବାହାର କରିଦେଲି। ଏବେ ତାକୁ ଆମେ ମୁହଁରେ ବ୍ଲେଣ୍ଡ କରିବା ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ କ୍ରିମ୍କୁ। ଆପଣ ଦେଖିବେ କେମିତି ବ୍ଲେଣ୍ଡ ହେଉଛି। ବହୁତ ହି ବଢ଼ିଆ ସେ ଏଥିରେ ବ୍ଲେଣ୍ଡ ହୁଏ, ମାନେ ଜଣା ହିଁ ପଡ଼େନି। ବ୍ୟୁଟି ବ୍ଲେଣ୍ଡର କ'ଣ କରେ ନା, ଆମ ମୁହଁରେ ଯେତିକିଟା କ୍ରିମ୍ ଦରକାର ବା ଯେତିକିଟା ଦରକାର ହୁଏ, ସେତିକିଟା ହିଁ ରଖେ। ଆଉ ଯାହା ରୁହେ, ମାନେ ଏକ୍ସଟ୍ରା ଯାହା ବି ରୁହେ, ସେଟାକୁ ସେ ତା ଇଏ ସାହାଯ୍ୟରେ ମାନେ କାଢ଼ି ନେଇକି ଆସେ। ସେଇଥିପାଇଁ ମାନେ ବହୁତ ଭଲସେ ବ୍ଲେଣ୍ଡ ହୁଏ ଆଉ ଆମର ମେକଅପ୍ଟା ବି ହେଭି ଦେଖାଯାଏନି, ବହୁତ ହି ଲାଇଟ୍ ଦେଖାଯାଏ। ଦେଖନ୍ତୁ କେତେ ବଢ଼ିଆ ସେ ବ୍ଲେଣ୍ଡ ହେଉଛି ପୁରା। ଦେଖନ୍ତୁ, ମୁଁ ଗୋଟେ ପାର୍ଟ, ଦେଖନ୍ତୁ, ମୁଁ ଗୋଟେ ଫାଳ ବ୍ଲେଣ୍ଡ କରି ସାରିଛି। ଆଉ ଯେଉଁ ପଟଟା ଅଛି, ଦେଖନ୍ତୁ ଏଇଟା କେମିତି ଲୁକ୍ ଆସୁଛି ଆଉ ସେପଟେ କେମିତି ଲୁକ୍ ଆସୁଛି ଦେଖନ୍ତୁ। ଆପଣ ଯଦି ଆଇବ୍ରୋକୁ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି ବା କିଛି ବି ଜାଗା ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, କନସିଲର୍ ତା ସାଇଡ଼୍ରେ ୟୁଜ୍ କଲେ ସେଇଟା ହାଇଲାଇଟ୍ ଦେଖାଯିବ। ବାସ୍, ମୁଁ ଏଇଟା ମୋତେ ନର୍ମାଲ୍ ଦରକାର, ମୁଁ ସେଥିପାଇଁ ସବୁ ନର୍ମାଲ୍ ୱେରେ ଆଉ ଇଜି ୱେରେ କରୁଛି। 5 ମିନିଟ୍ ବି ଲାଗିବନି ମୁଁ ଯେଉଁ ମେକଅପ୍ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ଆଇବ୍ରୋ ସେପ୍ ନାହିଁ, ସେଥିପାଇଁ ମାନେ ଅସନା ଦେଖାଯାଉଛି। ଆଉ ଯଦି ସେପ୍ ବି ନଥିଲେ କନସିଲର୍ ୟୁଜ୍ କଲେ ସେଇଟା ହାଇଲାଇଟ୍ ହେଇଯିବ, ବହୁତ ବଢ଼ିଆ ସେ ସେପ୍ ଆସିବ। ବଟ୍ ମୁଁ କନସିଲର୍ ୟୁଜ୍ କରିନି। ଭାବିଛି ଯେତେଟା ମାନେ କମ୍ ଜିନିଷରେ ଆମେ ମାନେ କ'ଣ, ସବୁ ଜିନିଷରେ ତ ସମସ୍ତେ ହିଁ ମେକଅପ୍ କରିପାରିବେ। ମୁଁ ଟ୍ରାଏ କରିଛି ମାନେ ବହୁତ କମ୍ ପ୍ରଡ଼କ୍ଟରେ କେମିତି ଭଲ ମେକଅପ୍ ହେଇପାରିବ, ବହୁତ ମାନେ ମେକଅପ୍ ଲୁକ୍ କ୍ରିଏଟ୍ ହେଇପାରିବ, ସେଇଟା ମୁଁ ଟ୍ରାଏ କରିଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ବ୍ଲେଣ୍ଡ ହେଇଯାଇଛି, ଜଣା ହିଁ ପଡ଼ୁନି ମୁଁ ଯେମିତି କିଛି ବିବି କ୍ରିମ୍ ବା କିଛି ଫାଉଣ୍ଡେସନ୍ ୟୁଜ୍ କରିଛି ମୁହଁରେ। ଆପଣ ନେକ୍ ଏରିଆ ବି ଲଗେଇ ପାରିବେ, ନହେଲେ ମୁଁ ଫେସ୍ ଗୋଟେ କଲର୍ ଆଉ ନେକ୍ ଆଉ ଗୋଟେ କଲର୍ ହେଇଯାଏ। ସୋ ନେକ୍ରେ ବି ଆପଣମାନେ ଆପ୍ଲାଏ କରିବେ କ୍ରିମ୍। ଏଠି ମୁଁ ଲାକ୍ମିର ନର୍ମାଲ୍ ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ରୋଜ୍ ପାଉଡ଼ର ଆଉ କିଛି ବି ଲାକ୍ମିର ସବୁ ସେଟ୍ ଆସୁଛି, ସେଇଟା ୟୁଜ୍ କରିପାରିବେ। ମୋ ପାଖରେ ଏଇଟା ଥିଲା ତ ସୋ ମୁଁ ଏଇଟା ୟୁଜ୍ କରିଛି। ମନେ ରଖିଥିବେ, ପାଉଡ଼ରଟା ଚାରିଆଡ଼େ ଦେବେନି। ଯେଉଁଠି ଆପଣମାନଙ୍କୁ ଅଏଲି ଅଏଲି ଦିଶୁଥିବ, ସେଇଠି ହିଁ ଲଗେଇବେ। ମାନେ ସେଇଠି ହିଁ ଲଗେଇଲେ ଭଲ ଦିଶିବ। ଚାରିଆଡ଼େ କ'ଣ କରିବେ, ଯେତେବେଳେ ଆପଣ ଫେସ୍ ପାଉଡ଼ରଟା ୟୁଜ୍ କରିବେ, ସେଇଟା ମାନେ ଡ୍ରାଏ ଡ୍ରାଏ ପରିକା ଚାରିଆଡ଼େ ହେଇଯିବ। ଦେଖନ୍ତୁ, ମୁଁ ଯେଉଁଠି ଅଏଲି ଅଏଲି ଦିଶୁଛି, ସେଇଠି ହିଁ ତାକୁ ଚିପକଉଛି। ପୁରା କେମିତି ଦେଖନ୍ତୁ, ନର୍ମାଲ୍ ମେକଅପ୍, ମାନେ ବେଶୀ ହେଭି ନାହିଁ କି ବେଶୀ ମାନେ ଟୋଟାଲି ଜଣା ହିଁ ପଡ଼ୁନି ମୁଁ ମେକଅପ୍ ନେଲା ମାନେ ନେଇଛି ବୋଲି। ଆପଣ ଦେଖିଲେ ହିଁ ପୁରା ମେକଅପ୍ ଲୁକ୍ଟା ଆପଣମାନେ ପୁରା ଯେତେବେଳେ ଦେଖିପାରିବେ, ଆପଣମାନେ ଜାଣିପାରିବେ। ଯେହେତୁ ମୁଁ କନସିଲର୍ ନାହିଁ, ମୁଁ ଆଇବ୍ରୋକୁ ସେପ୍ ଦେବା ପାଇଁ ଚେଷ୍ଟା କରୁଛି, ବଟ୍ ସେ ହେଉନି। କନସିଲର୍ରେ ହାଇଲାଇଟ୍ ହେଇଯାଏ, ବଟ୍ ଏଇଟା ଯେହେତୁ ନର୍ମାଲ୍ କ୍ରିମ୍ ମୁଁ ବିବିର ୟୁଜ୍ କରିଛି, ସେଥିପାଇଁ ହେଉନି। ଦେଖନ୍ତୁ, ବଟ୍ ଯେତିକି ବି ଆସୁଛି ନର୍ମାଲ୍ ମେକଅପ୍ ଲୁକ୍ ବହୁତ ହି ବଢ଼ିଆ ଆସୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେଉଁଠି ହେଭି ବି ଲାଗୁନି କି କେଉଁଠି ବେଶୀ ଲାଗୁନି କି କେଉଁଠି କମ୍ ଲାଗୁନି, ପୁରା ପରଫେକ୍ଟ ଲୁକ୍ ଆସିଛି। ହାଉସ୍ ୱାଇଫ୍ ମାନେ ମାନେ ସବୁବେଳେ ତ ବିଜି, ମାନେ ଯାହା ବି ଅକେଜନ୍ ହଉ, ମାନେ ସେ ଘର କାମ ସହିତ ତାକୁ ମ୍ୟାନେଜ୍ କରିବା ବହୁତ ହି ମାନେ କ'ଣ ତାଙ୍କ ପାଇଁ କଷ୍ଟକର। ସେଇଥିପାଇଁ ମୁଁ ଭାବିଲି ମାନେ ଯେତେ କମ୍ ସମୟ ଭିତରେ ଆମେ ମେକଅପ୍ ନେଇପାରିବା, ସେଇଟା ମୁଁ ଟ୍ରାଏ କରିଛି, କେମିତି କମ୍ ସମୟ ଭିତରେ ହେଇପାରିବ। 5 ମିନିଟ୍ ବି ଲାଗିବନି ଏ ମେକଅପ୍ ଲୁକ୍କୁ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଛି ବୋଲି ମୋତେ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଆଇବ୍ରୋ ସେପ୍ କରିନି, ତାକୁ ଚେଷ୍ଟା କରିବି ଆଇବ୍ରୋ ପେନସିଲ୍ରେ ସେପ୍ କରିବା ପାଇଁ। ମୋତେ ଟିକେ ମାନେ ସତ କଥା କହିବାକୁ ଗଲେ, ମୋତେ ଟିକେ ମାନେ ହେଭି ବାଲା କିଛି ବି ଆଇବ୍ରୋ ସେପ୍ ମାନେ ଲଗାଇବା ପାଇଁ ଭଲ ଲାଗେ, କିନ୍ତୁ ମାନେ ତାକୁ ବହୁତ ମାନେ କଳାର ଗାଢ଼ାକିରି ଲଗାଇବା ପାଇଁ ବି ଭଲ ଲାଗେନି ମୋତେ। ପୁରା ସବୁ ମୋତେ ନର୍ମାଲ୍ ହିଁ ଭଲ ଲାଗେ। ବହୁତ ହି ଲାଇଟ୍ର ମେକଅପ୍ ନେବି, ବହୁତ ହି ଲାଇଟ୍ର। ମୋତେ ମାନେ ସବୁବେଳେ ମୋତେ ନର୍ମାଲ୍ ହିଁ ଲୁକ୍ ଭଲ ଲାଗେ, ନର୍ମାଲ୍ ହିଁ ରହିବା ପାଇଁ ବି ଭଲ ଲାଗେ। ଏବେ ଆମେ ଲାଇନର୍ ୟୁଜ୍ କରିବା, ଲିପ୍ ଲାଇନର୍। ତାକୁ ଭଲସେ ପୁରା ମାନେ ଗୋଟେ କରେକ୍ଟର ଲାଇନ୍ ଟାଇପ୍ର ବନେଇବା ଫାଷ୍ଟ ଲିପ୍ରେ, ଦେନ୍ ଆମ ଲିପଷ୍ଟିକ୍ଟା ବହୁତ ହି ବଢ଼ିଆ ସେପ୍ରେ ଆସିବ। ଦେଖନ୍ତୁ, ଆଉ ମୁଁ ବହୁତ ଲିପଷ୍ଟିକ୍ ଲଗାଇଲା ବେଳେ ବହୁତ କେୟାରଫୁଲି ରୁହେ, କାରଣ ଆଡ଼େ ସାଡ଼େ ଯଦି ହେଇଯାଏ ନା, ଯଦି ଆପଣ ତାକୁ ସେ ଜାଗାକୁ ଛଡ଼େଇବା ପାଇଁ ବି ଚେଷ୍ଟା କରିବେ, ବହୁତ ମେସି ହେଇଯାଏ ମେକଅପ୍। ଦେଖନ୍ତୁ, ବହୁତ କେୟାରଫୁଲି ମୁଁ ତାକୁ ଗୋଟେ ଲାଇନ୍ କ୍ରିଏଟ୍ କରୁଛି। ଏଇ ଲାଇନ୍ଟା ଥରେ କ୍ରିଏଟ୍ ହେଇଗଲେ ଆପଣ ତା ଭିତରେ ଲିପଷ୍ଟିକ୍ ଲଗେଇଲେ କିଛି ବି ମାନେ ଏପଟ ସେପଟ ହେବନି, ବହୁତ ବଢ଼ିଆ ସେପ୍ ଆସିବ ଓଠର। ଏଇଠି ମୁଁ କିଛି ଏମିତି ନର୍ମାଲର ହିଁ ଲିପଷ୍ଟିକ୍ ୟୁଜ୍ କରିଛି, କୌଣସି ମ୍ୟାଟ୍ ନୁହଁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ ମାନେ ଭାବୁଥିବେ ମନେ ମନେ କ'ଣ ଏମିତି କ'ଣ ଗୋଟେ ମେକଅପ୍ ଲୁକ୍ ସେୟାର କରିଦେଲି, ଏମିତି ବାସ୍ ଭାବିଲି କି କାଳେ ମାନେ ଏମିତି ମୋ ମେକଅପ୍ ଭିଡ଼ିଓଟା ଆପଣମାନଙ୍କୁ କାଳେ ଭଲ ଲାଗିବ। କାରଣ ଆଜିକାଲି ମାନେ ମୁଁ ବୋଲି ନୁହେଁ, ସମସ୍ତେ ବହୁତ ମାନେ ନର୍ମାଲ୍ ରହିବା ପାଇଁ ସମସ୍ତେ ଆଜିକାଲି ପସନ୍ଦ କରୁଛନ୍ତି। ସେଥିପାଇଁ ଭାବିଲି ଆପଣମାନଙ୍କୁ କାଳେ ମୋ ମେକଅପ୍ ଲୁକ୍ଟା ଭଲ ଲାଗିବ, ଯେହେତୁ ସାବିତ୍ରୀ ରଜ ଆଗକୁ ଆସୁଛି, ସୋ ସେୟାର କରିବା ପାଇଁ ଚାହିଁଲି। ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ ମୋର ଏବେ ଲିପ୍ର ସେପ୍ କେମିତି ଆସିଲା ମୋତେ କମେଣ୍ଟରେ କହିବେ। ବହୁତ ହି ବଢ଼ିଆ, ନିଜେ ନିଜେ ମୁଁ ବଢ଼ିଆ କହିଦେଉଛି, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ଆଉ ଏଇଟା ହେଲା ବହୁତ ଟଫ୍ ଟାଇମ୍ ମୋର ଆଇଲାଇନର୍ ଲଗାଇବା ପାଇଁ। ସମସ୍ତଙ୍କୁ ହିଁ ବହୁତ ମାନେ କଷ୍ଟ ଲାଗେ ଆଇଲାଇନର୍ ଲଗାଇବା ପାଇଁ, କାହା ପାଇଁ ବି ଇଜି ହେଇନଥାଏ କେବେ ହେଲେ, ମୁଁ ଯେତିକି ଜାଣିଛି। ମୋତେ ବି ବହୁତ ମାନେ କଷ୍ଟ ହୁଏ, ଗୋଟେ ଆଖିର ଯଦି ଠିକ୍ ହୁଏ ଗୋଟେ ଆଖିର ଯାହା ବି ହେଲେ ଭୁଲ ହେଇଯାଏ। ସୋ ମୁଁ ଲଗାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ବହୁତ କମ୍ ପରିମାଣରେ ନେବେ ଲିକ୍ୱିଡ଼ଟା, ଚେଷ୍ଟା କରୁଛି କିନ୍ତୁ ହେଉନି। ଦେଖନ୍ତୁ କାରଣ ମୁଁ କ୍ୟାମେରାକୁ ଅନେଇକି ସୁଟିଂ କରୁଛି, ସୋ ହେଉନି। ଦେଖନ୍ତୁ ଜମା ବି ହେଉନି। ଲାଇନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛି କିନ୍ତୁ ହେଉନି। ଏବେ ମିରର୍ ନ ଆଣିଲେ ହେବନି, ମିରର୍ ହିଁ ଲଗାଇବା ପାଇଁ ପଡ଼ିବ। ମୁଁ ଚାହିଁଥିଲେ ଏସବୁ ଜିନିଷ କାଟି ଦେଇଥାନ୍ତି, କିନ୍ତୁ ଏଇଟା ମାନେ ମୁଁ ଚାହୁଁଛି ସବୁ ନ୍ୟାଚୁରାଲରେ ଆପଣମାନେ ଜାଣନ୍ତୁ କେମିତି କ'ଣ ହୁଏ ମେକଅପ୍ରେ। ମେକଅପ୍ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଯେମିତି କୁହନ୍ତି ସବୁ ତାଙ୍କର ଠିକ୍ଠାକ୍ ହେଇଯାଏ, ସେମିତି ନାହିଁ। ସେ ବହୁତ କଟ୍ କଟ୍ କରିକିନା ଯୋଡ଼ିକିନା ଭିଡ଼ିଓକୁ କରନ୍ତି, କିନ୍ତୁ ମୁଁ ସବୁ ନ୍ୟାଚୁରାଲ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ମୁଁ ଏବେ ଲାଇନ୍ କ୍ରିଏଟ୍ କରିଦେଇଛି ଗୋଟେ ଆଖିର ଆଇଲାଇନର୍। ଏବେ ଦେଖନ୍ତୁ ଆଉ ଗୋଟେ ଆଖିରେ ଲଗାଉଛି। ଏମିତି ଛୋଟ ମିରର୍ ହିଁ ଦେଖିଲେ ସାଇଜ୍ ହୁଏ, କାରଣ ଆମ ଠିକ୍ସେ ଆମ ଆଇଟା ଆମକୁ ପାଖରେ ହିଁ ଦେଖାଯାଏ, ତ ଲାଇନ୍ କ୍ରିଏଟ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ମୋର କିନ୍ତୁ ମେସି ହେଇଯାଏ, ମୁଁ ସତ କଥା, ମୁଁ ଜମା ଠିକ୍ସେ ଆଇଲାଇନର୍ ଲଗେଇ ବି ପାରେନି। ମୋତେ ବି ସେମିତିରେ ବେଶୀ କିଛି ମେକଅପ୍ ଜଣା ନାହିଁ, ମୁଁ ଯାହା ଏମିତି ଫୋନ୍ରୁ ହିଁ ଶିଖିଛି। ଯଦି ଠିକ୍ ଲାଗିବ ତାହେଲେ ଆପଣମାନେ ବି ଥରେ ଟ୍ରାଏ କରିବେ। ଦେଖନ୍ତୁ ଏବେ ମୋର ଆଇଲାଇନର୍ ଠିକ୍ ହେଇଗଲା, କେମିତି ଲାଗୁଛି କହିବେ। ଏବେ କାଜଲ ଲଗାଇବା। ମୋତେ ବହୁତ ସିମ୍ପଲ୍ ରହିବା ପାଇଁ ସତରେ ବହୁତ ହି ଭଲ ଲାଗେ। ମୁଁ କେବେ ବି ମେକଅପ୍ ନିଏନି, କିନ୍ତୁ ଯେଉଁମାନେ ନିଅନ୍ତି ତାଙ୍କୁ ଦେଖିକି ମୋତେ ବହୁତ ଜେଲସ୍ ଫିଲ୍ ହୁଏ, ମାନେ କାସ୍ ମୁଁ ଏମିତି ମେକଅପ୍ ନିଅନ୍ତି, କିନ୍ତୁ ମୁଁ ନିଜେ ନେଇପାରେନି। ଏମିତିକି ମୁଁ ମୋ ହେୟାର୍ ବି ଠିକ୍ସେ ମାନେ ଭଲସେ ମାନେ କିଛି ବି ଷ୍ଟାଇଲ୍ କରି ବାନ୍ଧି ପାରେନି, ସୋ ମୋତେ ବହୁତ ଗିଲ୍ଟି ଫିଲ୍ ହୁଏ। ଦେଖନ୍ତୁ ଏବେ କାଜଲ ବି ଲଗେଇଛି, ଆଉ ଗୋଟେ ଆଖିରେ ଲଗେଇବା ଏବେ। ଆପଣମାନେ ଭାବୁଥିବେ ନର୍ମାଲ୍ ମେକଅପ୍ ଲୁକ୍ କହୁଛି 5 ମିନିଟ୍ର, କ'ଣ ପାଇଁ 15 ମିନିଟ୍ର ଭିଡ଼ିଓ ହେଇଛି। ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସରେ ଦେଖାଇବା ପାଇଁ ଚାହୁଁଛି, କେଉଁଟା ବି କାଟିନି କି କେଉଁଠି ମୁଁ ଚାହିଁଥିଲେ ଏଇଟା କଟ୍ କଟ୍ କରିକିନା 5 ମିନିଟ୍ ବି ହେଇନଥାନ୍ତା, ଆହୁରି ବି ମାନେ ମୁଁ କମେଇ ପାରିଥାନ୍ତି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ଜାଣନ୍ତୁ, କାରଣ ଏଇଟା ସମସ୍ତଙ୍କ ଲାଇଫ୍ରେ ହୁଏ। ଦେଖନ୍ତୁ ଏବେ ମୋର ପୁରା ହେଇଯାଇଛି ଠିକ୍ସେ ମେକଅପ୍। ଏବେ ହେୟାର୍ ଷ୍ଟାଇଲ୍ ମୋତେ ତ କିଛି ଆସେନି, ମୁଁ ସେମିତି ହିଁ କିଛିଟା ମାନେ ଏମିତି ବନେଇ ଦେଉଛି। ଆପଣମାନେ ଆପଣ ୱାଇଜ୍ କିଛି ବି ଷ୍ଟାଇଲ୍ କରିପାରିବେ। ବହୁତ ଦିନ ହେଲାଣି ମାନେ ଭିଡ଼ିଓ ବନାଉନଥିଲି, ମାନେ ଏକ୍ସପିରିଏନ୍ସ ଯେମିତି ମୋତେ ଲାଗୁଛି, ମୋତେ ବହୁତ ନର୍ଭସ୍ ନର୍ଭସ୍ ଫିଲ୍ ହେଉଛି। ମୁଁ ଭିଡ଼ିଓ ବନେଇନି, କାଳେ କିଛି ଏପଟ ସେପଟ ହେଇଯିବ, କିନ୍ତୁ ଟ୍ରାଏ କରୁଛି ଆପଣମାନଙ୍କୁ ଭଲ ଦେବା ପାଇଁ। ଆପଣମାନେ ବି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ। ମୋତେ ମୋଟିଭେଟ୍ କଲେ ମୋର ଆଗକୁ ଇଚ୍ଛା ହେବ ମୁଁ କେମିତି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ମୋ ପରିକା ହେୟାର ଷ୍ଟାଇଲ୍ କେହି ବି କରିବେନି ପ୍ଲିଜ୍, କାରଣ ମୋତେ ଜମା ବି ହେୟାର ଷ୍ଟାଇଲ୍ ଆସେନି। ଯେତିକିଟା ମୋତେ ଜଣା ଅଛି, ମୁଁ ମୋ ନିଜ ପାଇଁ ହିଁ କରୁଛି। ଆପଣମାନେ ଏମିତି ଦୟାକରି କରିବେନି। ଆପଣ ଆପଣଙ୍କ ପାଇଁ ଯେମିତି ହେୟାର ଷ୍ଟାଇଲ୍ ଆପଣମାନଙ୍କୁ ପସନ୍ଦ, ସେଇଟା ହିଁ କରିବେ। ଦେଖନ୍ତୁ, ଏବେ ମୋର ମେକଅପ୍ ଲୁକ୍, ମୁଁ ପୁରା ରେଡ଼ି। କେମିତି ଲାଗୁଛି ଆପଣମାନେ କହିବେ। ହଁ, ଆପଣମାନେ ଚାହିଁଲେ ଏଥିରେ କିଛି ଜୁଏଲେରୀ ଆଡ଼୍ କରିପାରିବେ। ମାନେ ନର୍ମାଲ୍ ମେକଅପ୍ ତ ନର୍ମାଲ୍ ହିଁ କିଛି ଜୁଏଲେରୀ ଆଡ଼୍ କରିପାରିବେ। ମୁଁ ଏଇଠି କିଛି ଜୁଏଲେରୀ ପିନ୍ଧିନି, ବାସ୍ ଖାଲି ମଙ୍ଗଳସୂତ୍ର ଏମିତି କିଛି ପିନ୍ଧିଦେଇଛି। ଆପଣମାନେ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ ଜୁଏଲେରୀ, ଯେଉଁଟା ଆପଣମାନ ମେକଅପ୍କୁ ଆଉ ଆହୁରି ଚାରି ଲଗେଇଦେବ। କହିବେ ଆପଣମାନେ, ସତରେ କହିବେ, ମାନେ ନିଜ ସତ ରିଭ୍ୟୁ ଦେବେ ମୋତେ କେମିତି ହେଇଛି ମେକଅପ୍। ମୁଁ କେବେ ବି ମେକଅପ୍ ନିଏନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ସୋ ଆପଣମାନଙ୍କ ସହିତ ବି ସେୟାର କରିଛି।